ଶ୍ରେଣୀ ପଞ୍ଚମ ବିଷୟ ସାମୟିକ ପ୍ରସଙ୍ଗ ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଓ ଶିଳ୍ପ। ଆଜିର କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ପଢ଼ିବା ମୂଲ୍ୟବାନ ପ୍ରାକୃତିକ ସମ୍ପଦ ମୃତ୍ତିକା ସମ୍ପଦ। ପ୍ରଥମେ ଦେଖିବା ମୃତ୍ତିକା ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ। ମୃତ୍ତିକା କୃଷି କାର୍ଯ୍ୟ, ଗୃହ ଉପକରଣ, ଗୃହ ପ୍ରସ୍ତୁତି, ରାସ୍ତା ନିର୍ମାଣ ତଥା ଶିଳ୍ପ କେନ୍ଦ୍ର ସ୍ଥାପନ ପାଇଁ ଏହାର ଆବଶ୍ୟକତା ରହିଛି। ତେଣୁ ମୃତ୍ତିକା ହେଉଛି ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ମୃତ୍ତିକା ବିଭିନ୍ନ ପ୍ରକାରର ଦେଖାଯାଏ, ଯେପରିକି ଉର୍ବର ମୃତ୍ତିକା। ଏହି ମୃତ୍ତିକା ନଦୀ, ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଦେଖାଯାଏ। ଏହି ଉର୍ବର ମୃତ୍ତିକାରେ ଧାନ, ଗହମ, ଝୋଟ ଓ ଆଖୁ ଚାଷ ଭଲ ହୋଇଥାଏ। ଠିକ୍ ସେହିପରି ଦେଖିବା କୃଷ୍ଣ କାର୍ପାସ ମୃତ୍ତିକା। ଏହି ମୃତ୍ତିକା ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଅଞ୍ଚଳରେ ଦେଖାଯାଏ। ଏହି ମୃତ୍ତିକାରେ କପା ଚାଷ ଭଲ ହୋଇଥାଏ। ସେହିପରି ଲୁଣି ମାଟି। ଏହି ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳେ। ଏହି ମୃତ୍ତିକାରେ ନଡ଼ିଆ ଚାଷ ଭଲ ହୋଇଥାଏ। ଲାଲ ମାଟି ଓ ହଳଦିଆ ମାଟି। ଏହି ମୃତ୍ତିକା ଦକ୍ଷିଣସ୍ଥ ମାଳଭୂମିର କେତେକ ଅଞ୍ଚଳରେ ଦେଖିବାକୁ ମିଳେ। ଏହି ମୃତ୍ତିକାରେ ଜହ୍ନା ଓ ଚିନାବାଦାମ ଫସଲ ଭଲ ହୁଏ। ତ ମୃତ୍ତିକା ଜଙ୍ଗଲ କ୍ଷୟ ହେବା ଯୋଗୁଁ ଓ ଅଧିକ ବର୍ଷା ହେବା ଯୋଗୁଁ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ସେହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ ବୃକ୍ଷରୋପଣ କରିବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ଆମର କର୍ତ୍ତବ୍ୟ। ଧନ୍ୟବାଦ।